ଆସି ଆମର ଶିଳ୍ପୀମାନଙ୍କୁ ଆମର ଶ୍ରଦ୍ଧା ଉତ୍ତରୀୟ ଏବଂ ପୁଷ୍ପ ଦ୍ୱାରା ପ୍ରଦାନ କରିବେ। ଓଡ଼ିଶୀ ସଙ୍ଗୀତର ମାଧୁର୍ଯ୍ୟ ନିଶ୍ଚିତ ଭାବରେ ଆପଣ ଉପଲବ୍ଧି କରିଥିବେ ବୋଲି ମୋର ଆଶା ତଥା ବିଶ୍ୱାସ। ସମସ୍ତ କଳାକାରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଜନକ ସମ୍ବର୍ଦ୍ଧିତ କରିଛନ୍ତି ସୁଦର୍ଶନ ପଟ୍ଟନାୟକ, ଏମାନଙ୍କର ପରିଚୟ ଆପଣମାନଙ୍କ ଆଗରେ ଦେବା ମୋ ପାଇଁ ଦୃଷ୍ଟତା। ଗୁରୁ ସଚ୍ଚିଦାନନ୍ଦ ଦାସ, ଶ୍ରୀ ବାଳକୃଷ୍ଣ ଜେନା, ତାନପୁରରେ ଥିଲେ ବୈଷ୍ଣବୀ, ବଂଶୀରେ ଶ୍ରୀ ଶ୍ରୀନିବାସ। ସମସ୍ତ ଶିଳ୍ପୀମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ଅତିଥିମାନଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞ। ଆସନ୍ତାକାଲି ପୁଣି ସନ୍ଧ୍ୟା 6:30 ଆପଣମାନଙ୍କୁ ନେଇ ଆସିବୁ ଆପଣମାନଙ୍କ ପାଇଁ ଆଉ ଉଚ୍ଚାଙ୍ଗ ସଙ୍ଗୀତ କର୍ଣ୍ଣକୁଡ଼ି ବାଲମୁରଲୀକୃଷ୍ଣନ ଏବଂ ଆକାରାଇ ସିଷ୍ଟର୍ସ। ନିଶ୍ଚିତ ଭାବରେ କାଲିର ଶେଷ ଦିବସରେ ଆପଣମାନେ ଉପସ୍ଥିତ ରହିବେ ଏବଂ ଏହା ଡିଡି ଭାରତୀରେ ସିଧା ସମ୍ପ୍ରସାରଣ ମଧ୍ୟ କରାଯାଉଛି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏହି ଅବସରରେ ଦିଲ୍ଲୀରୁ ଆସିଥିବା ଶ୍ରୀମତୀ ମଞ୍ଜରୀ ସିହ୍ନାଙ୍କୁ ମଧ୍ୟ ଅନେକ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। Once again, we thank you for your presence. We thank our esteemed guests for doing the honors. And with this, we would like to humbly request you to please again accompany us here tomorrow as we undertake a journey tomorrow in the world of Carnatic music, where our first recital tomorrow will be Carnatic vocal presentation by Kannakudi M. Balamuralikrishna, and it will be followed by Carnatic violin recital by Akarai Sisters. We look forward to your presence tomorrow again on the 30th Music Festival. Once again, we thank you all and we wish you a good night. Dhanyavaad, Subharatri.